ଆପଣମାନେ ଓସ୍କାର ଆୱାର୍ଡ଼ ବିଷୟରେ ତ ଉଣା ଅଧିକେ ଜାଣିଥିବେ। ଓସ୍କାର ଆୱାର୍ଡ଼ ହେଉଛି ହଲିଉଡ଼ ଦ୍ୱାରା ଦିଆହେଉଥିବା ଏକ ପୁରସ୍କାର, ଯାହାକି ଦେଶ ବିଦେଶରୁ ଆସୁଥିବା ବେଷ୍ଟ ଫରେନ୍ ଫିଲ୍ମ କ୍ୟାଟେଗୋରୀ ପାଇଁ ବିଭିନ୍ନ ଦେଶର ସିନେମାମାନଙ୍କୁ ଏହି ଆୱାର୍ଡ଼ଟି ପ୍ରଦାନ କରାଯାଏ। ଭାରତରୁ ମଧ୍ୟ ଏହି ଆୱାର୍ଡ଼ ପାଇଁ ବହୁତ ସିନେମା ନମିନେଟ୍ ହୁଅନ୍ତି, ଯେମିତିକି 1957 ମସିହାରେ ମଦର ଇଣ୍ଡିଆ, 1988 ମସିହାରେ ସଲାମ ବମ୍ବେ ଏବଂ 2001 ମସିହାରେ ଲଗାନ ଭଳି ସିନେମା ମଧ୍ୟ ଏହି ଓସ୍କାର ଆୱାର୍ଡ଼ ପାଇଁ ନମିନେଟ୍ ହୋଇଛନ୍ତି। କିନ୍ତୁ ଏହି ବର୍ଷ ଏକ ନୂତନ ଫିଲ୍ମ ମଧ୍ୟ ଓସ୍କାର ଆୱାର୍ଡ଼ ପାଇଁ ନମିନେଟ୍ ହେଇଛି। ଫିଲ୍ମଟିର ନାଁ ହେଉଛି ଜଲିକଟ୍ଟୁ, ଯିଏ ଏକ ଦକ୍ଷିଣ ଭାରତୀୟ ସିନେମା। ଆଜି ପର୍ଯ୍ୟନ୍ତ କୌଣସି ଭାରତୀୟ ସିନେମା ଏହି ପୁରସ୍କାର ଜିତି ନାହାନ୍ତି। ଆମେ ଆଶା କରୁ ଯେ ଜଲିକଟ୍ଟୁ ଏହି ପୁରସ୍କାର ଜିତିବାର କ୍ଷମତା ରଖିଛି। ତେବେ ଜଲିକଟ୍ଟୁର କାହାଣୀ ହେଉଛି ବହୁତ ରୋଚକପୂର୍ଣ୍ଣ। ଏହି କାହାଣୀ ଆରମ୍ଭ ହୁଏ ଏକ ଗାଁରୁ, ଯେଉଁ ଗାଁର ଲୋକମାନେ ମାଂସ ଖାଇବା ପାଇଁ ଅଭ୍ୟସ୍ତ ଏବଂ ପ୍ରତ୍ୟେକ ଦିନ ସେମାନେ ମାଂସ ଭୋଜନ କରନ୍ତି। ଦିନେ ମାଂସ ପାଇଁ ତାଙ୍କ ଗାଁକୁ ଅଣାଯାଇଥିବା ଏକ ପଶୁ କାଳକ୍ରମେ ତାଙ୍କ ହାତ ଛଡ଼ା ହୋଇଯାଏ ଏବଂ ତାକୁ ଧରିବା ପାଇଁ ଗାଁ ଲୋକମାନେ ଦୁଇ ଦଳ କରି ସଂଘର୍ଷ କରନ୍ତି ଏବଂ ଏହି ସଂଘର୍ଷ ମଧ୍ୟରେ କାହାଣୀ କେମିତି ରୋଚକପୂର୍ଣ୍ଣ ହୋଇଛି, ତାହା ମଧ୍ୟ ଆପଣ ଦେଖିବା ପାଇଁ ଭଲ ପାଇବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଯେବେ ବି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ନିଶ୍ଚିତ ଯିବ। ଧନ୍ୟବାଦ।